ସାରୁ କଣ କରୁଛୁ? ବାପା କାଲିଠୁ ବାରିପଟୁ ସାରୁ ଖୋଳିକି ଥୋଇ ଦେଇଥିଲେ ଆଉ ମନେ ନାହିଁ ବାରିପଟୁ ଆଣିବାକୁ। ମୁଁ ଆଣିଛି ଭାରି ଆହୁରି ଆମ ଗାଁ ହାଟରୁ ପରିବା କିଣିକି ଆଣିଛନ୍ତି ଗାଁକୁ ପଳେଇଛନ୍ତି। ପରିବା ଗୁଡ଼ାକ ନ ଥୋଇଲେ ପୁଣି ଶୁକୁଟି ଯିବ ସକାଳକୁ। ଯାଉଛି ପରିବା ଗୁଡ଼ା ସଜାଡ଼ିକି ଥୋଇଦେବି ଆଉ। କଦଳୀ ଆଣିଛନ୍ତି 2 ଡଜନ। 1 ଡଜନ କହୁଥିଲେ 40 ଟଙ୍କା, 2 ଡଜନକୁ 80 ଟଙ୍କା ଦେଇକି ବୋଧେ ଆଣିଛନ୍ତି କି କଣ ଆଉ। ଥୋଇଦେବା। ଭଲ ଭଣ୍ଡାଟେ ଆଣିଥିଲେ ସିନା ହେଇଥାନ୍ତା। ଏଇଟା ଗୋଟେ ହେସରା ହେସରି ଭଣ୍ଡାଟେ ହେଇଯାଇଛି। ଏଇଟା ଗୋଟେ ଆଣିଛନ୍ତି। ହଁ ଆଣି ସାରିଲାଣି ତ ଆଉ କ'ଣ କହିବି। ଥୋଇଦେବା ଫ୍ରିଜରେ ଥୋଇଦେବା ଆଉ। ଏଇଟା ଗୋଟେ କଦଳୀ ଆଣିଛନ୍ତି। ଏଇଟା 5 ଟଙ୍କା କଦଳୀଟା। ଟମାଟୋ କ'ଣ ଆଜି ବହୁତ ରେଟ୍ ବୋଲି କହୁଥିଲେ? ଟମାଟୋ କେତେ ହଁ ନେଇଥିଲା? ଟମାଟୋ କିଲୋ 60 ଟଙ୍କା କହୁଥିଲେ ତ ଅଧ କିଲୋ ଆଣିଛନ୍ତି ଆଉ। କହିଲେ ଅଧ କିଲୋ ତ ଆମର ଆର ହାଟ ପାଳିକୁ ହେଇଯିବ, ସେଥିଲାଗି ଅଧ କିଲୋ ହବ ଆଣିଛନ୍ତି ଆଉ। ବିନ୍ କିଲୋ ବି 60 କହୁଥିଲେ, ଅଧ କିଲୋ ବି ନେଇ ଆଣିଛନ୍ତି ଆଉ। ଶୀତ ଦିନକୁ ପରିବାର ଟିକେ ଫ୍ରେଶ୍ ରହୁଛି ନା? ହଁ ଶୀତ ଦିନ ପରିବା ପୁରା ଟିକେ ଟେଷ୍ଟି, ଶସ୍ତା ବି, ପୁରା ଟେଷ୍ଟି ବି। ତାପରେ ଆମ ଗାଁ ପାଖ ହାଟ ହେଲେ ଟିକେ ଲୋକ କ'ଣ ନିଜ ବିଲରୁ ସାଙ୍ଗେ ସାଙ୍ଗେ ତୋଳିକି ଆଣିକି ହାଟରେ ବସି ପଡୁଛନ୍ତି। କାକୁଡ଼ି ଆଜି ହାଟରେ ଭଲ ଶସ୍ତା ଥିଲା। କାକୁଡ଼ି ଆଣିଛନ୍ତି ସେଥିଲାଗି। କାକୁଡ଼ି କେତେ ନେଲା କି? କାକୁଡ଼ି କିଲୋ 20 ଟଙ୍କା ମାତ୍ର। ଏ ଗାଜର ଦିଟା 5 ଟଙ୍କା 10 ଟଙ୍କାରେ ଆଣିଛନ୍ତି। ଗାଜର ଆଉ ଟିକେ ଅଧିକ ଆଣିବାକୁ କହିଲୁନି। ଗାଜର ମୋର ଏତେ ପସନ୍ଦ ନୁହଁ ତ, ବାପାଙ୍କର ଯେତିକି ପସନ୍ଦ ସେତିକି ଆଣିଛନ୍ତି ଆଉ। ବାଇଗଣ କେତେ ନେଇଥିଲା? ବାଇଗଣ କିଲୋ ବି 20। ବାଇଗଣ ସେମାନେ ନିଜେ ଚାଷ କରୁଛନ୍ତି ବିନା ସାର ପିଡ଼ିଆରେ। ସେ ଖାଇବାକୁ ଯେତିକି ଚାଷ କରୁଛନ୍ତି, ତାଙ୍କର ବଳିଲେ ସେ ଆଣିକି ବିକ୍ରି କରୁଛନ୍ତି। ସେଥିପାଇଁ ବାଇଗଣ ଗୁଡ଼ା ବହୁତ ମିଠା। ଏଟା ଜୟପୁର ବାଇଗଣ? ହଁ ଜୟପୁର ବାଇଗଣ। ମଟରରେ ବାପା କିଲୋଟେ ହବ ଆଣିଥିଲେ। ଏତେ ମିଠା ଲାଗିଲା ଯେ ମୁଁ ସେଥିରୁ ସକାଳୁ ଖାଇଦେଲିଣି ଅଧା। ସବୁ ଖାଇଦେଲୁନୁ ଆଉ ଚୋପା ସହ? ଟୋଟାଲ ଏତକ ପରିବା ଆଣିଛନ୍ତି ଆଉ। ଏଇଟା ଆମ ବାରି ସାରୁ ଆଉ। ତୁ ଗୋଟେ ହାଟ ବସେଇବୁ ଆଉ। ହଁ ମୁଁ ଗୋଟେ ହାଟ ବସେଇଦେବି ଆଉ।